ଗୋବିନ୍ଦ ମୋଟର, ଦାଡିଗୁଡ଼ା ଉମରକୋଟ, ନବରଙ୍ଗପୁର। କାଳ ବୈଶାଖୀରେ ଧାନ ଗଜା, ଅନେକ ଲୋକଙ୍କ ଠାରୁ ହାତ ଉଦ୍ଧାର ସହ ନିଜ ଜମା ପୁଞ୍ଜିରେ କରିଥିବା ରବି ଫସଲ ଅମଳ ବେଳକୁ କାଳବୈଶାଖୀ ଯୋଗୁଁ ଗଜା ହୋଇଯାଇଛି। ଗୋମନା ବ୍ଲକ ଅନ୍ତର୍ଗତ ଧୂମାଭଟା, ମୁସାପାଲି, କାଣ୍ଡେତରା, ବୁଦ୍ଧିଗୋମନାର ଅନେକ ଚାଷୀ ଏକର ଏକର ଜମିରେ ରବି ଫସଲ କରିଥିଲେ, କିନ୍ତୁ ଗତ କିଛି ଦିନ ତଳେ ହୋଇଥିବା କାଳବୈଶାଖୀର କରାଳ ମାଡ଼ରେ ବିଲରେ ସବୁ ଧାନ ଶୋଇପଡ଼ିଥିବା ବେଳେ ଗଜା ହୋଇଯାଇଛି। କରୋନା ଭଳି ମହାମାରୀ ବେଳେ ଧାନର ଏଭଳି ଅବସ୍ଥା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଧାନର ଅବସ୍ଥା ଏପରି, ନା ତାକୁ ଅମଳ କରି ବିକିପାରିବେ ନା ଖାଇପାରିବେ। ଏବେ କରୋନା ଭଳି ସଙ୍କଟ ସମୟରେ ସେମାନେ ପରିବାର ପ୍ରତିପୋଷଣ କେମିତି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀଗଣ। ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପାଖାପାଖି ମୁଁ ଜମି ଚାଷ କରିଥିଲି, ଇ କାଲ ବୈଶାଖୀରେ ମୋର ଧାନ ବହୁତ ପାଚି ଯାଇଥିଲା, ନା କାଟବାର ଥିଲା, ପୁରା ବହୁତ ପଡ଼ି ଦେଇଛେ, ପାନ୍ ନିକା ଆଠେ ପାନ୍ ଏବେ ବି ଅଛେ। ଇନକ୍ୱାରି ଏବେ ବି ଯାଇକିରି ଆପଣ ଦେଖିପାରନ୍ କି ଏବେ ବି ଆପଣ ଦେଖିଛନ୍ କେନ୍ତା ମୋର ଚାଷ କେନ୍ତା ବରବାଦ ହେଇଯାଇଛେ ଯେ ଆଜ୍ଞା। ଇତି ଆମକେ କିଛି ଗୋଟେ ସହଯୋଗ କଲେ ମୁଁ ଆଜ୍ଞା ମୋର ଏତ୍କି ଉମର ଗୁହାରିକି ଶୁଣିଲେ ଆଜ୍ଞା ମୋର ଭଲ ହେତା ବୋଲି ମୁଁ ଏତ୍କି କହୁଛି। ଗତ ବର୍ଷ ରବି ଚାଷରେ କୁଆ ପଥର ମାଡ଼ ହେଲା, ନିଜେ ଆମେ ତହସିଲଦାର ଆଜ୍ଞାକୁ ଯାଇକରି ଭେଟଲୁ, ତହସିଲଦାର ଆଜ୍ଞା ଆସିଲେ ଇନକ୍ୱାରି କଲେ ଆଉ ଏଇଟା ଭଲ ନି, ଜହ ହେଇଥିଲେ ଠିକ୍ ଦିତା ବୋଇଲେ ଆଉ ନାସ୍ତି କରିଦେଲେ। ଏ ବର୍ଷ କାଳ ବୈଶାଖୀ ମାଡ଼ରେ ନେଇକା କମ୍ ସେ କମ୍ ପଣ୍ଡ୍ରା ପଥର, ଧୂମାଭଟା, ମୂଷାପାଲି, କାଣ୍ଡେତରା କିଛି ଚାଷୀ 1500-1600 ଚାଷୀ ହେମା, 200-250 ହେକ୍ଟର ଧାନ ଚାଷ କରାହେଇଛେ। ସେନ ସବୁ ଧାନ ମାନେ ନେକେଁ ଯାର ଯାର ଧାନ ମାନେ ପାଚିଛେ ସେମାନଙ୍କର ନେକେଁ କାଳ ବୈଶାଖୀରେ ପୁରା ପଡ଼େଇ ଦେଇଛେ, ଆଉ ଚାଷ ନେକେଁ ସବୁ ନଷ୍ଟ ହେଇଯାଇଛେ, ଗଜା ହେଇଯାଇଛେ, ଯେନ୍ଟାକି ଆପଣମାନଙ୍କୁ ଆମେ ଦେଖାଲୁ ଇହାଦେ। ଆର୍ ସେ ଗଜାକେ ନେଇକରି ଆମେ ବିକ୍ମୁ ବୋଇଲେ ମଣ୍ଡିରେ ବିକ୍ରି ବି ନେଇ ହୁଏ ଆଜ୍ଞା, କେଁ ହିସାବେ ଆମେ ଚଲ୍ମୁ, କାଣା କର୍ମୁ? ଆମର୍ ନାଁ ଥି ନେକେ କମ୍ ସେ କମ୍ କେତେ କେତେ କର୍ଜ ହେଇଛେ ନେକେ ଗୋଲା ଘରରେ ନେକେ କହିଲେ ନି ସରେ ଆଜ୍ଞା, ତାପରେ ପ୍ରାଇଭେଟ୍ କର୍ଜ ବି କରିଛୁଁ, ସେଟା କି ହିସାବରେ ଶୁଝ୍ମୁ ଆମେ କିଛି ବୁଝିନି ପାର୍ବାର୍। ଆର୍ ଆପଣମାନଙ୍କୁ ଆମେ ବିନ୍ତି କରୁଛୁଁ ଆପଣମାନଙ୍କର ମାଧ୍ୟମରେ ଯଦି ସରକାର କିଛି ଗୋଟେ ଶୁଣ୍ବେ ବୋଲେ ସେଟା ଆମର୍ ଲାଗି ଭାଗ୍ୟ ଆମର ଜାଗଲା ବୋଲିକରି ଜାନ୍ମା ଆଜ୍ଞା। ନୂଆପଡ଼ା କମନାରୁ ମିଥୁନ ସାଗରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡିଗୁଡ଼ା ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।